ଆପଣ ସଭିଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିଛି ଏବଂ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର ଘରେ କିପରି ଆପଣ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରିପାରିବେ ତାହା ବିଷୟରେ କହିବି। ପ୍ରଥମେ ଆପଣ ମହାପ୍ରଭୁମାନଙ୍କୁ ସ୍ନାନ ପିଣ୍ଡିକୁ ପହଣ୍ଡି ବିଜେ କରାଇ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି କରିବେ ଏବଂ ଏହାପରେ ମହାପ୍ରଭୁଙ୍କର ଅବକାଶ ନୀତି ହୋଇଥାଏ, ଯଦ୍ୱାରା ଆପଣ ସେଥିରେ ମହାପ୍ରଭୁଙ୍କର ମୁଖ ପଖାଳ ସେବା, ଦାନ୍ତ ଘଷିବା ସେବା ଏବଂ ବିବସ୍ନାନ ଆଦି ସେବା କରିପାରିବେ, ଯାହାକି ଆପଣ ଘରେ ଅତି ସହଜରେ କରିପାରିବେ ଏବଂ ମୋ ଭିଡ଼ିଓ ମାଧ୍ୟମରେ ଦେଖି ଆପଣ କରିପାରିବେ। ଏହାପରେ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ତିଆରି କରାଯାଇଥିବା ଜଳକୁ ଆପଣ ମହାପ୍ରଭୁଙ୍କ ସ୍ନାନପିଣ୍ଡି ନିକଟକୁ ବିଜେ କରାଇବେ ଏବଂ ଜଳ ପୂଜା ପୂର୍ବକ ତିଆରି ହୋଇଥିବା ସ୍ନାନ ଜଳକୁ ପୂଜା କରିବେ ଏବଂ ଏହାପରେ ମହାପ୍ରଭୁଙ୍କୁ ସ୍ନାନ କରାଇବେ, ଯାହାକି ପ୍ରତ୍ୟେକ ସ୍ନାନ ଭାବେ ମହାପ୍ରଭୁଙ୍କ ଉପରେ ଜଳ ଢାଳିବେ। ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇ ସାରିବା ପରେ ମହାପ୍ରଭୁଙ୍କର ମୁଖକୁ ପୋଛି ତାଙ୍କୁ ହାତୀ ବେଶରେ ସୁସଜ୍ଜିତ କରାଇବେ, ଯାହାକି ମୁଁ ଏବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ମହାପ୍ରଭୁଙ୍କୁ ହାତୀ ବେଶରେ ସୁସଜ୍ଜିତ କରିସାରିଲା ପରେ ତାଙ୍କର ଆଳତି କରିପାରିବେ ଏବଂ ଏହାପରେ ମହାପ୍ରଭୁଙ୍କୁ ପୁରା ଗୋଟିଏ ଦିନର ଭୋଗ ଲଗାଇ ଶେଷରେ ତାଙ୍କୁ ଅଣସର ପିଣ୍ଡିକୁ ବିଜେ କରାଇ ପାରିବେ ଏବଂ ଏହାପରେ ପଟିଦିଅଁଙ୍କୁ ବିଜେ କରାଇ ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରିବେ। ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ତାଟି ଦ୍ୱାରା ଆବଦ୍ଧ କରି ପଟିଦିଅଁଙ୍କୁ ସେଠାରେ ରଖି ପୂଜା କରିପାରିବେ। ଜୟ ଜଗନ୍ନାଥ।